ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ଲେ ଷ୍ଟୋର୍ ଗୋଟେ ୟୁନିକ୍ ବହୁତ ହି ବଢ଼ିଆ ପଇସା ଇନକମ୍ ଆଇ ମିନ୍ ମନି ଇନକମ୍ ଆପ୍ଲିକେସନ୍ କହିବାକୁ ଯାଉଛି। ବହୁତ ହି ୟୁନିକ୍ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ହେବ ଏ ଆପ୍ଲିକେସନ୍ଟି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝି ଯାଇପାରିବେ ଆପ୍ଲିକେସନ୍ଟି କେମିତି ୟୁଜ୍ କରାଯାଏ। ତ ବହୁତ ହି ଆପ୍ଲିକେସନ୍, ତ ଆପ୍ଲିକେସନ୍ର ନାଁ ହେଉଛି ରୋଜ୍ ଧାନ। ତ ଆପଣ ତ ଆପ୍ଲିକେସନ୍ଟି ଏଠି ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ନାଁ ହେଉଛି ରୋଜ୍ ଧାନ। ତ ଆପଣମାନଙ୍କୁ ବହୁତ ହି ପଇସା, ତ ଆପଣମାନେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରୁ କରୁ ଆଇ ମିନ୍ ଆପ୍ଲିକେସନ୍ରେ ଲଗ୍ଇନ୍ ହେଉ, ଆପଣମାନଙ୍କୁ 25 ଟଙ୍କା ମିଳିବ। ଆଉ ଯଦି ଆପଣମାନେ କାହାକୁ ଆଡ଼୍ କରୁଛନ୍ତି, ଆପଣଙ୍କୁ ଆଉ 25 ଟଙ୍କା ମିଳିବ। ତ ଆପଣ ବହୁତ ହି ବଢ଼ିଆ ଆପ୍ଲିକେସନ୍, ତ ଆପଣମାନଙ୍କୁ କହିବାକୁ ଗଲେ ବହୁତ ହି ଝାକାସ ଆପ୍ଲିକେସନ୍। ଏଠି ମୁଁ ଆପଣମାନେ ଦେଖାଇ ଦେଉଛି। ତ ଏଠି ଆପଣମାନଙ୍କୁ, ତ ଆପ୍ଲିକେସନ୍ ନର୍ମାଲି ଆପଣମାନଙ୍କୁ ପ୍ଲେ ଷ୍ଟୋର୍ରେ ଆଭେଲେବୁଲ୍ ଅଛି, ତ ଆପଣମାନଙ୍କୁ ମିଳିଯିବ ସେଠି। ତ ମୁଁ ଦେଖି ଦେଉଛି, ତଥାପି ଡେମୋ। ତ ଆପଣମାନଙ୍କୁ ଟାଇପ୍ କରିବି ରୋଜନ୍, ତାପରେ ଆପଣମାନଙ୍କୁ ଏଠି ଆପ୍ସନ୍ ଇନଷ୍ଟଲ୍ କରାଯାଉଛି। ତ ଏଠି ମୁଁ ଇନଷ୍ଟଲ୍ କରି ରଖିଛି। ତ ଏଠି ଆପଣମାନେ ଆଗରେ ମୁଁ ଓପେନ୍ କରିଦେଉଛି। ଓପେନ୍ କରିସାରିଲା ପରେ ଲାଇକ୍ କିଛି ଆପଣମାନଙ୍କ ଆଗରେ ଏମିତି କିଛି ଶୋ ହେବ। ତ ଆପଣମାନେ ଏଠି ଉପରେ ଆପଣ ଯେଉଁଟା ଲାଙ୍ଗୁଏଜ୍ ଅଛି ଆପଣମାନେ ସେଇଟାକୁ ଚୁଜ୍ କରିଦେବେ। ତ ଏଠି ମୁଁ ଇଂଲିଶ ଚୁଜ୍ କରିବି। କିଛି ସମୟ ପରେ ଆପଣମାନଙ୍କ ପାଖରେ ଆହୁରି ଗୋଟିଏ ପେଜ୍ ଓପେନ୍ ହେବ, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖୁଛନ୍ତି ନାଓ ଲଗ୍ଇନ୍ ରୋଜ୍ ଧାନ୍, ସେଣ୍ଡ ୟୁ 25 ରୁପିଜ୍। ତ ଏଠି ଆପଣମାନଙ୍କୁ ମିଳିଯାଇଛି। ତ ଏଠି ଆପଣମାନେ ଏଣ୍ଟର୍ ଉପରେ କ୍ଲିକ୍ କରିଦେବେ, ଫୋନ୍ ନମ୍ବର୍ ଏଣ୍ଟର୍ ଫୋନ୍ ନମ୍ବର୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣମାନଙ୍କୁ ଚୁଜ୍ କରାଯାଉଛି ଆପଣ ନିଜ ଫୋନ୍ ନମ୍ବର୍। ତ ଏଠି ମୁଁ ଚୁଜ୍ କରିଦେଇଛି ମୋ ଫୋନ୍ ନମ୍ବର୍। ତା'ପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ କିଛି ସମୟ ପରେ ଆଉ ଗୋଟେ ପେଜ୍ ଓପେନ୍ ହେବ। ତ ଆଉ ଗୋଟେ ପେଜ୍ ଓପେନ୍ ହେବ। ତ ଏଠି ଆପଣମାନଙ୍କୁ ଆପଣଙ୍କର କୋଡ଼୍ ଦେବାର ଅଛି। ତ ୟାର ଏଠି ଆପଣମାନଙ୍କୁ ଭେରିଫିକେସନ୍ କୋଡ଼୍ ଆସିବ, ତ ଆପଣମାନେ ସେଇଟାକୁ ଏଠି ଏଣ୍ଟର୍ କରିବାର ଅଛି। ତ ଏଠି ମୋତେ ଆସିଯାଇଛି ଅଲରେଡ଼ି, ମୁଁ ଏଣ୍ଟର୍ କରିଦେବି ଆପଣମାନେ ଆଗରେ। ତ ଏହାର କୋଡ଼୍ ହେଉଛି, ତ ଏହାର ଆପ୍ଲିକେସନ୍ ମୁଁ ଏଠି ଏଣ୍ଟର୍ କରିଦେଇଛି। ତା'ପରେ ଭେରିଫାଇଡ୍ ମୋର ଆକାଉଣ୍ଟ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ମିଳିଯାଉଛି, ଦେଖିପାରୁଥିବେ ଆପଣମାନଙ୍କୁ କେତେ ଗୁଡ଼ିଏ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯାଉଛି, ଯାହାଫଳରେ ଆପଣମାନେ ଏ ଭିଡ଼ିଓଟିକୁ ଏଣ୍ଟରଟେନମେଣ୍ଟ କରିପାରିବେ। ତ ଯାହାଫଳରେ ଆପଣମାନେ ଏଠି ଭିଡ଼ିଓ ବି ଅପଲୋଡ଼ କରି ପଇସା ଇନକମ୍ କରିବେ, ଯେଉଁଟାକି ଅପସନ୍ ଏବେ ଆସିନି। ଆଉ 10 ଦିନ ପରେ ଆସିବ, ଯାହା ମୁଁ ଡେଭଲପର୍ ସାଙ୍ଗରେ କଥା ହେଇଥିଲି। ତ ଏଠି ମୋର କୋଡ଼୍ ହେଉଛି 005BJP। ତ ଆପଣମାନେ ଏ କୋଡ଼୍ଟିକୁ ୟୁଜ୍ କରିବେ, ଯାହାକି ମୋ ସ୍କିନ୍ ଉପରେ ଶୋ ହେବ, ଆପଣମାନେ ଦେଖିପାରୁଥିବେ ମୋର ଭିଡ଼ିଓ ସ୍କିନ୍ ଉପରେ ଶୋ ହେବ, ଆପଣମାନେ ଦେଖିବେ। ତ ଏଠି ଆପଣମାନେ ଆପଣଙ୍କ ଫ୍ରେଣ୍ଡକୁ ଇନଭାଇଟ୍ କରିପାରିବେ ଚାହିଁଲେ ଆପଣଙ୍କର। ଯଦି ଆପଣ ଜଣଙ୍କୁ ଯଦି ଇନଭାଇଟ୍ କରୁଛନ୍ତି, ଆପଣମାନଙ୍କୁ 1250 କଏନ୍ସ ମିଳିବ, ଯାହାକି ଆପଣମାନଙ୍କ ପାଇଁ 5 ଟଙ୍କା ଆଣ୍ଡ 5 ଟଙ୍କା। ତ ଆପଣମାନେ କିଛି ସମୟ କାମ କରି ଆପଣଙ୍କୁ 50 ଟଙ୍କା ଇନକମ୍। ତ ୟାର ମୁଁ ଏଠି ଜଣଙ୍କୁ ଆଡ଼୍ କଲି, ତ ଏଠି ମୋତେ 50 ଟଙ୍କା ମିଳିଯାଇଛି। ତ ଆପଣମାନେ ମୋର ଏଇ 005BJP ମାନେ କୋଡ଼୍ରେ ମୋତେ ଆଡ଼୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଉ 25 ଟଙ୍କା ମିଳିଯିବ। ତ ଏଠି ଆପଣମାନେ ଚେକ୍ ଇନ୍ କରିକି ଆପଣମାନେ ପଇସା ବି ଇନକମ୍ କରିପାରିବେ। ତ ଚେକ୍ ଇନ୍ ମୁଁ କରିସାରିଛି, ତ ଆପଣମାନେ ଦେଖିବା ପାଇଁ କରିଥିଲି। ତ ଏଠି ଆପଣମାନେ ବହୁତ ଅଛି, ତ ଆପଣ ଯଦି ଗୋଟେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ କିଛି ପଇସା ମିଳିବ ଏଠୁ। ତ ଏଠି ମୁଁ ଦେଖାଇ ଦେଖିଦେଉଛି। ତ ଏଠି ଆପଣଙ୍କୁ କିଛି ପଇସା ସରି, ତ ଆପଣମାନେ ଏଠି କିଛି କଏନ୍ସ ମିଳିବ, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କୁ ସେୟାର କରିବା ବି ଅପସନ୍ ମିଳିଯାଉଛି। ତ ଏଠି ଆପଣଙ୍କୁ ଇନଭାଇଟ୍ କରିବା, ତ ମୁଁ କାହାକୁ ଇନଭାଇଟ୍ କରିନି, ଯାହାଫଳରେ ମୋର ଏଠି କେହି ବି ଶୋ ହେଉନି, ଏଠି କେଉଁ ଫ୍ୟାନ୍ରେ ଶୋ ହେଉନି। ତ ୟାର ବହୁତ ବଡ଼ ଆପ୍ଲିକେସନ୍। ତ ଏଠି ଆପଣ ପୋଷ୍ଟ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନଙ୍କର ଆଗକୁ ଆଉ କିଛି ଦିନ ପରେ ଆପଣମାନଙ୍କୁ ଏଠୁ ପଇସା ମିଳିବାର ଅଛି। ତ ଆପଣ ଭିଡ଼ିଓ ପୋଷ୍ଟ କରନ୍ତୁ, ଆଉ ଭ୍ୟୁଜ୍ ଯେତେ ମିଳିବ ଆପଣମାନେ ତା'ର ବି ପଇସା ମିଳିବ ଆପଣମାନଙ୍କୁ। ତ ଏଠି ଆପ୍ଲିକେସନ୍ ବାସ୍ ଏତିକି, କେମିତି ବହୁତ ବଡ଼ ଆପ୍ଲିକେସନ୍, ମୋତେ ବଢ଼ିଆ ଲାଗିଲା ସେଥିପାଇଁ ଭିଡ଼ିଓ ବନାଇଥିଲି ଆପଣମାନଙ୍କ ପାଇଁ। ତ ଆପଣମାନେ ଲୁଟନ୍ତୁ ପଇସା। ତ ୟାର ଆପ୍ଲିକେସନ୍ ଡାଉନଲୋଡ଼୍ କରୁ, ଆପଣମାନଙ୍କୁ 50 ଟଙ୍କା ମିଳିଯିବ, ଯାହାଫଳରେ ମୁଁ କହିବା ଅନୁଯାୟୀ ବହୁତ ହି ଝାକାସ ଆପ୍ଲିକେସନ୍। ତ ବହୁତ ହି ବଡ଼ ଆପ୍ଲିକେସନ୍, ତ ଆପଣ ଡାଉନଲୋଡ଼୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ବହୁତ ହି ଝାକାସ। ତ ୟାର ବାସ୍ ଏତିକି। ତ ଆଇ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ ଅ ଭିଡ଼ିଓ।